ଏବେ ସୁଦ୍ଧା ଆମ ପାଖରେ ଚାରି ଜଣ ଆହତ ପହଞ୍ଚନ୍ତି ଏବଂ ସମସ୍ତଙ୍କ ଅବସ୍ଥା ଷ୍ଟେବୁଲ୍ ଅଛି। ଜଣଙ୍କର ହେଡ୍ ଆଉ ଫେସ୍ ଇଞ୍ଜୁରୀ ଅଛି, ତାକୁ ଆମେ ସିଟି ସ୍କାନ୍ ଏବେ କରାଉଛୁ। ଜଣଙ୍କର ହାତ ଭାଙ୍ଗି ଯାଇଛି, ସେଇଟା ମଧ୍ୟ ଏକ୍ସରେ ସରିଲାଣି। ତା ପାଇଁ ମଧ୍ୟ ଡକ୍ଟର ଅର୍ଥୋପେଡ଼ିକ ଡକ୍ଟର ଆସି ତାକୁ ଚେକ୍ କରିସାରିଲେଣି। ଆମ ପାଖରେ ଅର୍ଥୋପେଡ଼ିକ ସର୍ଜରୀ ଏବଂ ନ୍ୟୁରୋସର୍ଜରୀର ଡକ୍ଟର ଅଛନ୍ତି। ଆମର ଟ୍ରମାର ଯିଏ ନୋଡାଲ୍ ଅଫିସର ଅଛନ୍ତି, ଆସୋସିଏଟ୍ ପ୍ରଫେସର, ସିଏ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆବଶ୍ୟକୀୟ ଡକ୍ଟର, ନର୍ସିଂ ଅଫିସର୍ସ ଆମର ସମସ୍ତେ ରେଡ଼ି ଅଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଆଶା କରୁଛୁ 25 ପାଖାପାଖି ପେସେଣ୍ଟ ଆମ ପାଖକୁ ଆସିପାରନ୍ତି, ଯାହା ଯୋଗାଯୋଗ କରି ଆମେ ଜାଣିଥିଲୁ। ହଁ, ସେଥିପାଇଁ ମଧ୍ୟ ଆମେ ଆଇସିୟୁ ବେଡ୍ସ ରେଡ଼ି ଅଛି ଏବଂ ତା ପାଇଁ ଟ୍ରିଟମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକୀୟ ସାମଗ୍ରୀ ସବୁଥିରେ ଆମେ ପ୍ରସ୍ତୁତ ଅଛୁ। ଏବେ ସୁଦ୍ଧା ଚାରି ଜଣ ଯେଉଁମାନେ ଆସିଛନ୍ତି, ତାଙ୍କୁ ଏବେ ଟ୍ରମାରେ ତାଙ୍କର ପ୍ରିଲିମିନାରୀ ଟ୍ରିଟମେଣ୍ଟ ଚାଲିଛି। ଆବଶ୍ୟକ କଲେ ଡକ୍ଟରମାନେ ଯେମିତି ଡିସାଇଡ଼୍ କରିବେ ଆମେ ତାଙ୍କୁ ସେଇ ୱାର୍ଡ଼କୁ ପଠାଇବୁ। ଏବେ ସୁଦ୍ଧା ଆମ ପାଖରେ ଚାରି ଜଣ ଆହତ ପହଞ୍ଚନ୍ତି ଏବଂ ସମସ୍ତଙ୍କ ଅବସ୍ଥା ଷ୍ଟେବୁଲ୍ ଅଛି। ଜଣଙ୍କର ହେଡ୍ ଆଉ ଫେସ୍ ଇଞ୍ଜୁରୀ ଅଛି, ତାକୁ ଆମେ ସିଟି ସ୍କାନ୍ ଏବେ କରାଉଛୁ। ଜଣଙ୍କର ହାତ ଭାଙ୍ଗି ଯାଇଛି, ସେଇଟା ମଧ୍ୟ ଏକ୍ସରେ ସରିଲାଣି। ତା ପାଇଁ ମଧ୍ୟ ଡକ୍ଟର ଅର୍ଥୋପେଡ଼ିକ ଡକ୍ଟର ଆସି ତାକୁ ଚେକ୍ କରିସାରିଲେଣି। ଆମ ପାଖରେ ଅର୍ଥୋପେଡ଼ିକ ସର୍ଜରୀ ଏବଂ ନ୍ୟୁରୋସର୍ଜରୀର ଡକ୍ଟର ଅଛନ୍ତି। ଆମର ଟ୍ରମାର ଯିଏ ନୋଡାଲ୍ ଅଫିସର ଅଛନ୍ତି, ଆସୋସିଏଟ୍ ପ୍ରଫେସର, ସିଏ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆବଶ୍ୟକୀୟ ଡକ୍ଟର, ନର୍ସିଂ ଅଫିସର୍ସ ଆମର ସମସ୍ତେ ରେଡ଼ି ଅଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଆଶା କରୁଛୁ 25 ପାଖାପାଖି ପେସେଣ୍ଟ ଆମ ପାଖକୁ ଆସିପାରନ୍ତି, ଯାହା ଯୋଗାଯୋଗ କରି ଆମେ ଜାଣିଥିଲୁ। ହଁ, ସେଥିପାଇଁ ମଧ୍ୟ ଆମେ ଆଇସିୟୁ ବେଡ୍ସ ରେଡ଼ି ଅଛି ଏବଂ ତା ପାଇଁ ଟ୍ରିଟମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକୀୟ ସାମଗ୍ରୀ ସବୁଥିରେ ଆମେ ପ୍ରସ୍ତୁତ ଅଛୁ। ଏବେ ସୁଦ୍ଧା ଚାରି ଜଣ ଯେଉଁମାନେ ଆସିଛନ୍ତି, ତାଙ୍କୁ ଏବେ ଟ୍ରମାରେ ତାଙ୍କର ପ୍ରିଲିମିନାରୀ ଟ୍ରିଟମେଣ୍ଟ ଚାଲିଛି। ଆବଶ୍ୟକ କଲେ ଡକ୍ଟରମାନେ ଯେମିତି ଡିସାଇଡ଼୍ କରିବେ ଆମେ ତାଙ୍କୁ ସେଇ ୱାର୍ଡ଼କୁ ପଠାଇବୁ।